ସଂକ୍ରାନ୍ତି ନା କ'ଣ ଗୋଟେ ତାହେଲେ ମୁଁ ଲଙ୍କା ଝଗଡ଼ା ହବ ନା ବାଂଲାଦେଶ ପୋଡି ଦେଇଛନ୍ତି ଜଗନ୍ନାଥ କୋଉ ଠାକୁର ମହାପୁରୁଷ ନା ଜଗନ୍ନାଥଙ୍କୁ ମୁହଁଙ୍କ ନା ପାଠ ଦେଇକି ମୁହଁ କରିଛି ଜାଣିପାରୁ ଭଲ କି ମୋଡ଼ି ଦେବି ଭଲ କି ମୋଡ଼ି ଦେବି ହଁ ପଚାରୁନୁ କ ମୋଡ଼ି ଦେବି ହଁ ମୋଡ଼ୁଛି ବା ମୋଡ଼ୁଛି ଦୁଇ ହାତରେ ଦେଖିଲେ ତ ଲାଇନ୍ ଖାଇଲା ହାତ ଫଙ୍କସନ୍ କହୁନି ଜମା କର ଯାଉ ହଉ ତା ହାତ କାମ କରୁନି କରୁ ବହୁତ ଜୋରରେ ଟିକେ ମଡ଼ି ଦେଲୁ ତା ଦେଖିଲୁ ତାତିଛି ବୋଉ ତା ଦେହ ତାତିଛି ତାତିଛି ବେଡ଼ସିଟ୍ ଉପରେ କ'ଣ ତାତିଛି ତା ବେଡ଼ସିଟ୍ କରି ଯାଇନୁ ତା ମୁଣ୍ଡ ଚିପି ଦେଉନୁ ତା ମୁଣ୍ଡ କେଉଁଠି ଆଉ ପାଦ ଚିପି ଦେଉନୁ ବାପା ମନ ହେଉଛି ହଁ ହଁ ସେ ଚିପୁ ହଁ ରହ କ'ଣ ସେ କ'ଣ ଜାଣିପାରୁନୁ ତୋ ପୁଅକୁ ଜ୍ୱର ହେଇଛି ବୋଲି ତୋ ଝିଅ ଆଇଛି ଦେଖିବାକୁ ନାତୁଣୀ ତାର ସୁନା ପ୍ରକଟ ଫୁଲ ନାଇଁ ସୋନାଲି ସୋନାଲି ହଁ ସୋନାଲି ବାପାଟା କଣ ସୋନାଲି ବୋଉ ଲଟନ କାଇଁ ସଞ୍ଜୁ ଦେଇ ଆସିବ ସଞ୍ଜୁ ଦେଇ ଫୋନ କରିଥିଲା ଯେ ମୁଁ କହିଲି ମୁଁ ଘରେ ଅଛି ବୋଉ ଦେଖ ବାପା ବାପା ନମସ୍କାର ହଉଛି ପ୍ରଭୁ ତେତିଶ କୋଟି ଦେବ ତାଙ୍କୁ ଡାକିଲି ଏକାଥରେ ତେତିଶ କୋଟି ଦେବ ତାଙ୍କୁ ଡାକିଲି ଆମର ଆମର ଶୁଭ ମହାପୁରୁଷ ଆମର ସବୁବେଳେ ଶୁଭ ବୋଉ ସେଇ ବା ଶିଖଉଛି ତତେ ଶିଖଉଛି କ ଚଣ୍ଡୀ ଏ ଏ କଣ କହୁଛୁ ମତେ ଚଣ୍ଡୀ କହୁଛୁ ତା କଥାରେ ମତେ ମତେ ସୁନା ମତେ ତାକୁ ଛାଡ଼ିବ ତୁ ପଳେଇ ଯାଉଛନ୍ତି ଜାଣିବା ଚା ଟା କରିକି ନା ବାଏ କ'ଣ ତୁ ଆସିଲୁ ଏବେ ବାଏ କହି ଦେଉଛୁ କ'ଣ ପାଇଁ ଆସିଥିଲୁ କ'ଣ ପାଇଁ ଆସିଥିଲୁ ମାମୁଙ୍କ ଦେହ ଭଲ ନଥିଲା ଦେଖା କରି କରିଥିଲି।